ଜଙ୍ଗଲର ମହାବଳ ବାଘ ବି, ଜଙ୍ଗଲର ମହାବଳ ବାଘ ବି ଭୟରେ ଲାଙ୍ଗୁଡ଼ ଦେଖି ଜଙ୍ଗଲ ଭିତରେ ଚାଲିଯାଏ। ଗର୍ଭଣୀ ଗାଈ ଭୟରେ ବାଟ ଛାଡି ଦିଏ। ମୁଁ ସେଇ ଜଗା। ଆବେ ଶଳା, ଗୋଟେ ସାମାନ୍ୟ ଡ୍ରାଇଭର ହେଇ ତୁ ମତେ ନାଲି ଆଖି ଦେଖାଉଛୁ? ଜଗା ଦାଦା, ତୁ ମତେ ଛାଡ଼ିଦେ। ଆବେ ଛାଡିଦେବି, ତୋତେ ଛାଡିଦେବି? ତୋ ରକ୍ତରେ ମୁଁ ହୋଲି ଖେଳିବି। ମୋ ରକ୍ତ ତୁ ହୋଲି ଖେଳିବୁ, ହେଲେ କାହିଁକି? ତୁ ଶଳାଟା ଗୋଟେ ବେଇମାନ। ତୁ ମାଲିକ ସହିତ ବେଇମାନ କରିଛୁ। ମୁଁ ବୁଝିପାରୁନି, ମୋର ଦୋଷ କଣ? ତୋ ଦୋଷ ମାଲିକ କହିବ। ମାଲିକ, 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 କୋଉ ମାଲିକ କଥା କହୁଛୁ? କିଏ ତୋ ମାଲିକ? ମୁଁ। ମନେ ରଖ। ମୀନକେତନ ମହାକୁର, ଜାତିରେ ଗଉଡ଼। ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା। ହେଲେ ଭଗବାନ ସହିଲାନି, ଅଭିଶାପ ଦେଇଦେଲା ଆଉ ମୁଁ ହେଇଗଲି ବିଧାୟକ। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ରାସ୍ତା ବିକୁଛି, ନଦୀ ବିକୁଛି ଆଉ ପାହାଡ ବିକୁଛି। ଦରକାର ପଡ଼ିଲେ ମଣିଷ ରକ୍ତ ବି ବିକୁଛି। ଜାଣ ଶଳା। ଆପଣ ମତେ ମାରିଦେବା ପାଇଁ ଚାହୁଁଛନ୍ତି, ହେଲେ କାହିଁକି? ମୋର ଦୋଷ କଣ? ଦୋଷ ପଚାରୁଛୁ? ଦୋଷ ସାର୍, ଗୋଟେ ଦୋଷ କରୁଛୁ ଯେ ସାର୍, ମୋ ସଂସାର ଭାଙ୍ଗିଗଲା। ଜୀବନ ଠାରୁ ଅଧିକା ମୋ ଭଲ ପାଉଥିବା ଭାଇଟାର ଜୀବନଟା ବି ଚାଲିଗଲା। ମୁଁ କାହିଁ ସେଠି ପଳେଇଲୁ ଡବଲ। ମୁଁ କହିବି। ମୁଁ ତମକୁ ତୁ ଆଗେ ଚାଲ, ମୁଁ କହିବି କେମିତି? ସେଇ ତ, ମୁଁ ଆଉ ସେଠି ରହିବି କେମିତିଆ? ତାପରେ ତୁ କହୁନା। ମୀନକେତନ ମହାକୁର, ଜାତିରେ ଗଉଡ଼। ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା। ହେଲେ ସ ଭଗବାନ, ଭଗବାନଟା ସହିଲାନି, ଅଭିଶାପ ଦେଇଦେଲା ଆଉ ମୁଁ ହେଇଗଲି ବିଧାୟକ। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ରାସ୍ତା ବିକୁଛି, ନଦୀ ବିକୁଛି, ପାହାଡ ବିକୁଛି ଆଉ ଦରକାର ପଡ଼ିଲେ ମଣିଷ ରକ୍ତ ବି ବିକୁଛି। ଶଳା। ଆପଣ ମତେ